ବିଜେଡି ବିଧାୟକଙ୍କ ବିରୋଧରେ ଦଳୀୟ କର୍ମୀଙ୍କ ମେଳି, ରଘୁନନ୍ଦନଙ୍କ ବିରୋଧରେ 25 ପଞ୍ଚାୟତର କର୍ମୀ ଏକାଠି। ଏ ହେଉଛି ସେହି ମଞ୍ଚ ସ୍ଥାନ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ, ଯେଉଁଠି ଏକାଠି ହୋଇଛନ୍ତି ବାଲିକୁଦା ଏବଂ ଏରସମା ବ୍ଲକର ହଜାର ହଜାର ବିଜେଡି କର୍ମୀ। ଅଭିଯୋଗ ରହିଛି ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ରଘୁନନ୍ଦନ ଦାସ ଦଳୀୟ କର୍ମୀଙ୍କୁ ସାଙ୍ଗରେ ନ ନେଇ ନିଜ ଇଚ୍ଛାରେ କାମ କରୁଛନ୍ତି। ମଧ୍ୟରେ ମିଟିଂ ହବ, ସଭାପତି ଜାଣିବା ନାହିଁ, ଅନ୍ୟମାନେ ଡାକିଥିଲେ, କେତେ କଥା, ଇଏ କଥା ମତେ କଷ୍ଟ ହବନି, କିନ୍ତୁ ମୁଁ କେବେ କୋଉଠି ପ୍ରକାଶ କରିନଥିଲି। ଆଗକୁ ନିର୍ବାଚନ ରହିଛି, ଏପରି ସ୍ଥିତିରେ ବିଧାୟକଙ୍କ ଏପରି ରୁବାବକୁ ଦେଖି ଦଳୀୟ ନେତା ଅସନ୍ତୋଷ ପ୍ରକାଶ କରି ଏକାଠି ହୋଇଛନ୍ତି। କୁହାଯାଉଛି ଅସନ୍ତୋଷର ଏହି ମେଳି ପଛରେ ରହିଛନ୍ତି ବିଜେଡି ବ୍ଲକ ସଭାପତି ପୀତବାସ ଗୋଛାୟତ। ବିରୋଧ ଆଳରେ ଆଉ ଏକ ବାର୍ତ୍ତା ଦେଇଛନ୍ତି, ଦଳୀୟ କର୍ମୀଙ୍କୁ ଯିଏ ଏକାଠି କରି ଆଗକୁ ଯିବ ତାଙ୍କୁ ବିଧାୟକ ଟିକେଟ୍ ଦିଆଯାଉ। ସେହି ମର୍ମରେ ପୀତବାସଙ୍କୁ ଆଗାମୀ ନିର୍ବାଚନରେ ବିଧାୟକ ଟିକେଟ୍ ଦେବାକୁ ଦାବି ହୋଇଛି। ମୁଁ ଯେତେବେଳେ ଯାହା କହିଛି କୌଣସି ବେଳେ ମୋର କଥା କହିବାର ଅଲଗା, ତାଙ୍କର କାମର ଶୈଳୀ ହେଉଛି ଅଲଗା। କିଛି କୁଚକ୍ରୀ ଗୋଷ୍ଠୀ ସବୁବେଳେ ତାଙ୍କ ସହିତ ଯାଇ ମିଶିଲେ, ତାଙ୍କ ଗୋଟେ କୋଟେରୀ ଗ୍ରୁପ୍ କଲେ ଏବଂ ସମସ୍ତ କାର୍ଯ୍ୟରେ ମୁଁ ଯେତେବେଳେ ସାଧାରଣ ଜନତାଙ୍କ କଥା କୁହେ ସିଏ ମୋ କଥା କେବଳ ଶୁଣନ୍ତି ନାହିଁ, ଏକାନରେ ପୁରୀ ସେକାନରେ ବାହାର କରନ୍ତି। ଆମେ ଡିମାଣ୍ଡ କରୁଛୁ ଯେ ଏରସମାର ଜଣଙ୍କୁ କାହାକୁ ଦଳୀୟ କ୍ୟାଣ୍ଡିଡେଟ୍ ଏଥରକ କରାଯାଉ, ଦଳ ଦେଉ। ଦଳ ଯେହେତୁ ଅଲଗା ବ୍ଲକରେ ଆମ ସାଙ୍ଗେ ଆଠ ଅଛନ୍ତି, ଧର ବାଲିକୁଦା ସେଠି ସେ ତିନି ଥର ନେଲେଣି, 15 ବର୍ଷ ହେଲା କରାଗଲାଣି, ଏମ୍ ଟିକେଟ୍ ପାଇକି ଏମ୍ ଏଲ୍ ଏ ହେଲେଣି, ଆମେ ଏରସମାବାଲା ତାଙ୍କୁ ସବୁଥିରେ ସହଯୋଗ କରୁଛୁ। ଏଥର ଏରସମା ଜଣଙ୍କୁ କାହାକୁ ବିଧାୟକ କରାଯାଉ, ଯେଉଁଥିରେ କି ସେମାନେ ଆମକୁ ସହଯୋଗ କରନ୍ତୁ ଏବଂ ସେଥିରେ ଆମ ଏରସମାବାଲାଙ୍କର ଭଲ ହେବ, ଦଳର ଭଲ ହେବ, ସମସ୍ତଙ୍କର ଭଲ ହେବ। ଟିକେଟ୍ ପାଇଁ ବିଧାୟକଙ୍କୁ ବିରୋଧ, ଏରସମା ବିଜେଡିରେ ସବୁକିଛି ଠିକ୍ ଚାଲିଛି ତ? ଆଗକୁ ନିର୍ବାଚନ ରହିଛି, ବିଧାୟକ ହେବାକୁ ଅନେକଙ୍କ ଇଚ୍ଛା, ଏହାରି ଭିତରେ କିଏ ଟିକେଟ୍ ହାତେଇବ ବା କିଏ ଟିକେଟ୍ ହରାଇବ ସେ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବିଧାୟକ ରଘୁନନ୍ଦନଙ୍କ ବିରୋଧ କରିବା ପଛର ଉଦ୍ଦେଶ୍ୟ କିଛି ଅଲଗା ନୁହେଁ ତ ବୋଲି ପ୍ରଶ୍ନ ଉଠିଛି, କାରଣ ବିଧାୟକ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। ସେ ଦଳୀୟ ନେତାଙ୍କୁ ନେଇ କାମ କରନ୍ତି ବୋଲି ସଫେଇ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ସେ ହିଁ ବିଧାୟକ ଟିକେଟ୍ ପାଇବ ବୋଲି ରଘୁନନ୍ଦନ କହିଛନ୍ତି। ମୁଁ ସଭାପତିଙ୍କୁ ଛାଡ଼ିକିରି କୌଣସି କାମ ଏରସମା ବ୍ଲକରେ କରିନାହିଁ, କିନ୍ତୁ ମୋ ସହିତ ତାଙ୍କର ପୁଲ୍ ଏକଦମ ଭଲ। ମୋର ଏମ୍ ଏଲ୍ ଆଠୁ ଆରମ୍ଭ କରି ଗ୍ରାଣ୍ଡିନେଟ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ମୁଁ ଗତ 4.5 ବର୍ଷ ଭିତରେ ଯାହା ବି ମୋ ନିର୍ବାଚନ ମଣ୍ଡଳୀକୁ ଆଣିଛି ଏବଂ ବିଶେଷ କରି ଏରସମା ବ୍ଲକକୁ, ସେଥିରେ ତ ତାଙ୍କର ବିନା ପରାମର୍ଶରେ ମୁଁ କୌଣସି କାର୍ଯ୍ୟ କରିନି। ଦଳରେ ନେତା ଓ କର୍ମୀ ମାଳମାଳ, ଜଗତସିଂହପୁରରେ ବିଜେଡିର ପତିଆରା ଏବେର ନୁହେଁ, ବହୁ ପୂର୍ବର। କିନ୍ତୁ ଯେଉଁ ଦଳୀୟ କନ୍ଦଳ ମୁଣ୍ଡ ଟେକିଛି ତାକୁ ଶାସକ ଦଳ ଅଣଦେଖା କରିବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।